ବନ୍ୟା ଓଡ଼ିଶାବାସୀଙ୍କ ସହଜରେ ପାଳିଥିଲା ବେଳେ ପ୍ରତିବର୍ଷ ବନ୍ୟାରେ ଅନେକ ଧନଜୀବନ କ୍ଷୟକ୍ଷତି ହେଉଛି। ତେଣୁ ବନ୍ୟା ଦାଉରୁ କିଛି ଲାଭ କରିବା ପାଇଁ ଏବଂ ମରୁଡ଼ି ସମୟରେ ଚାଷୀ ଏବଂ ଚାଷର ଜଳର ସୁଷମ ବଣ୍ଟନକୁ ଆଖି ଆଗରେ ରଖି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ରାହ୍ମଣୀ ନଦୀ ଉପରେ ଜେନାପୁରଠାରେ ଏକ ବ୍ୟାରେଜ୍ କରିବା ପାଇଁ ତତ୍କାଳୀନ ଶାସକ ସ୍ୱପ୍ନ ଦେଖିଥିବା ବେଳେ ତାହା ଦୀର୍ଘ ବର୍ଷ ଧରି ଭୂଇଁ ଉପରେ ଏପର୍ଯ୍ୟନ୍ତ ଉଠିପାରି ନାହିଁ। ବ୍ରାହ୍ମଣୀ ଏବଂ ଖରସତ୍ରା ନଦୀକୁ ଚିରସ୍ରୋତା କରିବା ନିମନ୍ତେ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ମଧ୍ୟ ଅନେକବାର ଯୋଜନା ପ୍ରସ୍ତୁତ ହୋଇଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ। ଫଳରେ ନଦୀ ଅବବାହିକାରେ ତ୍ରିକୋଣ ଭୂମି ଅଞ୍ଚଳରେ ବାସ କରୁଥିବା ଲକ୍ଷ ଲକ୍ଷ କୃଷକ ଏବଂ ନଦୀକୁ ନିଜର ଜୀବନ ଜୀବିକା ଭାବେ ମତ୍ସ୍ୟଜୀବୀ ପଶୁପାଳକ ହତାଶ ହୋଇଛନ୍ତି। ନଦୀ ସଭ୍ୟତା କୂଳେ କୂଳେ ଗଢ଼ି ଉଠୁଥିବା ଅନେକ ସହର ଜଳକଷ୍ଟ ଭୋଗୁଛନ୍ତି। ଏଠାରେ ସୂଚନା ଯୋଗେ ଯେ 1890-1895 ମଧ୍ୟରେ ଇଂରେଜମାନେ ଜଳପଥକୁ ସୁଗମ କରିବା ପାଇଁ ମହାନଦୀକୁ ବ୍ରାହ୍ମଣୀ ସହିତ ସଂଯୋଗ ପାଇଁ ହାଇ ଲେବଲ୍ କେନାଲ ମାଧ୍ୟମରେ ଯୋଡ଼ିଥିଲେ ଏବଂ ଜେନାପୁରଠାରେ ବ୍ୟାରେଜ୍ ନିର୍ମାଣ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରବର୍ତ୍ତୀ କାଳରେ ଗଡ଼ଜାତ ଆନ୍ଦୋଳନ ଏବଂ ଅନ୍ୟାନ୍ୟ କାରଣବଶତଃ ଇଂରେଜମାନେ କାମ ସମ୍ପୂର୍ଣ୍ଣ କରିପାରିନଥିଲେ। ସ୍ୱାଧୀନତା ପରେ ଜଳପଥକୁ ସୁଗମ କରିବା ପାଇଁ ଓଡ଼ିଶାର ସ୍ୱାଧୀନତା ପରେ ନିର୍ବାଚିତ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଜେନାପୁର ଗସ୍ତ କରି ବ୍ୟାରେଜ୍କୁ ପୂର୍ଣ୍ଣ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଖଣିଜ ପଦାର୍ଥ ବିଦେଶକୁ ରପ୍ତାନୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ ବ୍ରାହ୍ମଣୀ ଜଳପଥରେ କରିବା ପାଇଁ ସ୍ଥିର କରିଥିଲେ। ଚିର ବନ୍ୟା ପ୍ଲାବିତ ବ୍ରାହ୍ମଣୀ ଖରସତ୍ରା ଅବବାହିକାରେ ସବୁଜିମିକାରେ ଭରିଦେବା ସହିତ ଧନଜୀବନ କ୍ଷୟ କିପରି ନ ହେବ ସେଥିପାଇଁ ଯୋଜନା ପ୍ରସ୍ତୁତ କରି ବ୍ୟାରେଜ୍ ପାଇଁ ସବୁ ସ୍ତରରେ ସ୍ୱର ଉତ୍ତୋଳନ ହୋଇଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ବି ବ୍ରାହ୍ମଣୀ ନଦୀରେ ଜେନାପୁରଠାରେ ବ୍ୟାରେଜ୍ ଆଜି ସ୍ୱପ୍ନ ପାଇଁ ହୋଇଗଲାଣି। ବ୍ରାହ୍ମଣୀ ଆଜି ଶ୍ରୀହୀନ ହୋଇ ମୃତ ସଦୃଶ ହୋଇଛି। ବ୍ରାହ୍ମଣୀ ନଦୀର ପୁନରୁଦ୍ଧାର ଏବଂ ବ୍ୟାରେଜ୍ ନିର୍ମାଣ ହେଲେ ବ୍ରାହ୍ମଣୀ ଚିରସ୍ରୋତା ହୋଇପାରିବ। ଏଥିନିମନ୍ତେ ଦୀର୍ଘ ବର୍ଷ ଧରି ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ଏବଂ ନଦୀ ବଞ୍ଚାଅ କମିଟି ପକ୍ଷରୁ ଦାବି ହେଉଛି। ଏହାକୁ ସରକାର ଗୁରୁତ୍ୱ ଦେବାକୁ ସାମାଜିକ କର୍ମୀ ଦେବବ୍ରତ ରାଉତ ଏବଂ ଜନସାଧାରଣ ଦୃଢ଼ ଦାବି କରିଛନ୍ତି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।